ପିଲାମାନେ, ଆମେ ଆଜି କ'ଣ ପଢିବା କହିଲ? ସେବା ପ୍ରଦାନକାରୀ ସଂସ୍ଥା, କୋଉମାନେ ଆମକୁ ସେବା ଦିଅନ୍ତି। ହେଲା, କ'ଣ ପଢିବା? ଏଇଟା କ'ଣ କହିଲ? ଡାକଘର। ଏଇଟା କ'ଣ? ଡାକଘରେ କ'ଣ ହୁଏ ନା ଆମର ଚିଠି ପତ୍ର ଦେବା ନେବା ହୁଏ, ଆମର ପଇସା ପତ୍ର ରଖୁ। ବୁଝିହେଲା? ଏଇଟା କ'ଣ କହିଲ? ଦମକଳ କେନ୍ଦ୍ର। ଯୋଉ ନିଆଁ ଲିଭା ଗାଡ଼ି ଏଇଠି ରୁହେ। ଆମର ଯେତେବେଳେ ଘର ନିଆଁ ଲାଗିଯାଏ, କିଏ କିଏ ପୋଖରୀରେ କି କୂଅରେ ପଡ଼ି ଯାଇଥାନ୍ତି, ଆମେ ସେମାନଙ୍କୁ ଖବର ଦେଲେ ସେମାନେ ଆସି ଆମକୁ ଉଦ୍ଧାର କରନ୍ତି। ବୁଝିପାରିଲ? ଏଇଟା ହେଉଛି ଥାନା। ଯିଏ ଚୋରି ଡକାୟତି କରିବ, ହେଲା, ଲୋକଙ୍କୁ ହଇରାଣ କରିବ, ସେ ଥାନାକୁ କ'ଣ କରିବ? ଯିବ। ପୋଲିସ ମାନେ ଆସି ତାଙ୍କୁ ନେଇଯିବେ। ଏଇଟା କ'ଣ କହିଲ? ଡାକ୍ତରଖାନା। ଆମ ଦେହ ଖରାପ ହେଲେ ଆମେ କୁଆଡ଼େ ଯିବା? ଡାକ୍ତରଖାନାକୁ ଯିବା। ଏଇଟା କ'ଣ କହିଲ? ଏଇଟା ନ୍ୟାୟାଳୟ। ଯିଏ ସବୁ ଚୋରକୁ ଦଣ୍ଡ ଦିଆଯିବ, ପୋଲିସ ଥାନାକୁ ନେଇଗଲା ପରେ ସେ ସବୁ କୋର୍ଟକୁ ଯିବେ। କୋର୍ଟରେ ତାଙ୍କର ଦୋଷ ଧରା ପଡ଼ିବ। ତାପରେ ସେମାନେ ସବୁଦିନ ପାଇଁ କୋଉଠି ରହିବେ? ଥାନାରେ। ଏଇଟା ହେଉଛି ବ୍ୟାଙ୍କ। ବ୍ୟାଙ୍କରେ ଆମେ ଟଙ୍କା ରଖୁ। ହେଲା, ଘରେ ରଖିଲେ ଚୋରି ହେଇଯିବ। ସମସ୍ତେ କୋଉଠି ରଖନ୍ତି? ବ୍ୟାଙ୍କରେ। ତାହେଲେ ଆମେ ଉପରେ କି କି ଚିତ୍ର ସବୁ ଦେଖୁଛେ ନା ଆମେ ଡାକଘର ଦେଖୁଛେ, ଆଉ ଦମକଳ କେନ୍ଦ୍ର ଦେଖୁଛେ, ଥାନା ଦେଖୁଛେ, ଡାକ୍ତରଖାନା ଦେଖୁଛେ, ନ୍ୟାୟାଳୟ ଏବଂ ଗୋଟିଏ ବ୍ୟାଙ୍କର ଚିତ୍ର। ବୁଝିପାରିଲ ତ ନା କିଏ ବୁଝିପାରୁନ? ଡାକଘରେ କି କି କାମ କରାଯାଏ ନା ଡାକଘର ଜରିଆରେ ଚିଠି ପତ୍ର ଦିଆ ନିଆ କରାଯାଏ, କୌଣସି ଜିନିଷ ଜଣେ ଜଣଙ୍କ ପାଖକୁ ପାର୍ସଲ କରି ପଠାଏ, ମନି ଅର୍ଡର ଯୋଗେ ମଧ୍ୟ ଜଣେ ଆଉ ଜଣଙ୍କ ପାଖକୁ ଟଙ୍କା ପଠାଏ। ଏଠାରେ ପୋଷ୍ଟ କାର୍ଡ, ଲଫାପା ବିକ୍ରି କରାଯାଏ। ଲୋକେ ସଞ୍ଚୟ ଖାତାରେ ଟଙ୍କା ଜମା ରଖି ଦରକାର ବେଳେ ଅଳ୍ପ ଅଳ୍ପ ଉଠାନ୍ତି। କୋଉଠି? ପୋଷ୍ଟ ଅଫିସରେ। ମନେ ରହିଲା ତ? ଦମକଳ କେନ୍ଦ୍ର କ'ଣ କରେ ନା ଯେଉଁଠି ନିଆଁ ଲାଗିବାର ଖବର ମିଳେ, ଦମକଳ କେନ୍ଦ୍ରର କର୍ମଚାରୀମାନେ ସଙ୍ଗେ ସଙ୍ଗେ ଗାଡ଼ି ନେଇ ସେଠାରେ ପହଞ୍ଚି ପାଇପ୍ ସାହାଯ୍ୟରେ ପାଣି ପକାଇ ନିଆଁ ଲିଭାନ୍ତି। ଥାନାରେ କ'ଣ କାମ ହୁଏ ନା ଥାନାରେ ପୋଲିସ ଥାଆନ୍ତି। କେଉଁଠି ଚୋରି ଡକାୟତି ହେଲେ, ମାରପିଟି ଗୋଳମାଳ ହେଲେ ପୋଲିସ ସେଠାରେ ପହଞ୍ଚି ତାର ସମାଧାନ କରନ୍ତି। ଦରକାର ହେଲେ ଦୋଷୀକୁ ଥାନାକୁ ଧରି ନେଇ ସେମାନଙ୍କର ବିଚାର ପାଇଁ କୋର୍ଟକୁ ପଠାନ୍ତି। ନ୍ୟାୟାଳୟରେ କ'ଣ ହୁଏ ନା କିଏ ଚୋରି ଡକାୟତି କି ମାଡ଼ପିଟି କରିଥିଲେ କିମ୍ବା ଦୁଇ ଜଣଙ୍କ ମଧ୍ୟରେ କିଛି ଗୋଳମାଳ ହୋଇଥିଲେ, ନ୍ୟାୟାଳୟରେ ବିଚାର ବସି ତାର ବିଚାର କରନ୍ତି। ଡାକ୍ତରଖାନାରେ କ'ଣ କାମ ହୁଏ ନା ଡାକ୍ତରଖାନାରେ ରୋଗୀମାନେ ଚିକିତ୍ସା କରାଯାଏ। ସେଥିପାଇଁ ସେଠାରେ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ସହକାରୀ ଥାଆନ୍ତି। ବ୍ୟାଙ୍କରେ କ'ଣ କାମ ହୁଏ ନା ଲୋକମାନେ ସଞ୍ଚୟ ଖାତାରେ ନିଜର ବଳକା ଟଙ୍କା ଜମା ରଖନ୍ତି ଏବଂ ଦରକାର ବେଳେ ସେଥିରୁ କିଛି ଟଙ୍କା ଉଠାଇ ଖର୍ଚ୍ଚ କରନ୍ତି। ଲୋକମାନେ ନିଜର ଅସୁବିଧା ସମୟରେ ବ୍ୟାଙ୍କରୁ ଟଙ୍କା ଋଣ ଆଣନ୍ତି, ପରେ ସୁଧ ସହିତ ଦିଅନ୍ତି। ମୁଁ ଏଥରକ ତମକୁ ପଚାରିବି, ତମେ ମୋତେ ଜଣେ ଜଣେ ଆସି କହିବ। ଏଠିକି ପରି ଆସିଲ, ଏଠିକି କହିଲ। ଠିଆ ହୁଅ, ଠିଆ ହୁଅ। ତମେ ଡାକଘର ଦେଖିଛ? ତମ ପୋଷ୍ଟ ଅଫିସ କୋଉଠି କହିଲ? କଟରାରେ। ହଁ, ତମେ ସେଠି ଚିଠି ପତ୍ର ଦବା ନେବା କର? ଚିଠି ନେଇ ଦେଇଛ? କାହା ପାଖକୁ ପଠେଇଛ? ଡାକଘର। କାହା ପାଖକୁ ଚିଠି ପଠାଅ? ତମ ବାପାଙ୍କ ପାଖକୁ? ଆଉ ଧନ୍ୟବାଦ। କହିଲ, ଥାନାରେ କୋଉମାନେ ସବୁ ଅଛନ୍ତି? ଚୋରି, ଚୋରି କରନ୍ତି ତାଙ୍କୁ ଥାନାରେ ପୁରାନ୍ତି। ପୁରାନ୍ତି। ଥାନାରେ କିଏ ନେଇଯାଆନ୍ତି ଚୋରଙ୍କୁ? ପୋଲିସ ବାଲା। ପୋଲିସ ବାଲା ନିଅନ୍ତି। ଧନ୍ୟବାଦ, ଯା ବସ। ତାପରେ ଆଉ ଜଣେ କିଏ ଆସିଲା? ମାନିନୀ, ମାନିନୀ ଆସୁ। ମାନିନୀ, ତମେ ଯୋଉ ଡାକ୍ତରଖାନା ଦେଖିଛ? ଡାକ୍ତରଖାନାରେ କିଏ କିଏ ଥାଆନ୍ତି କହିଲ? ଡାକ୍ତର, ଆଉ କିଏ? ନର୍ସ, କମ୍ପାଉଣ୍ଡର। ହେଲା, ଡାକ୍ତର ରୋଗୀ ଦେଖନ୍ତି, ନର୍ସ କ'ଣ କରନ୍ତି? ତମ ସେବା କରିବେ, କମ୍ପାଉଣ୍ଡର ତମକୁ ମେଡିସିନ ଦେବେ। ମନେ ରହିଲା? ତମେ ଡାକ୍ତରଖାନାକୁ କୋଉଥିରେ ଯାଅ? ଆମ୍ବୁଲାନ୍ସରେ। କୋଉଥିରେ ଯାଅ? ମନେ ରହିଲା ତ? ଯାଅ। ଲକି ଆସ। ତମେ ଦେଖିଛ, ବ୍ୟାଙ୍କ ଯାଇଛ? ବ୍ୟାଙ୍କରେ କ'ଣ କରାଯାଏ? ପଇସା ରଖାଯାଏ, ପଇସା ଉଠାଯାଏ। ବୁଝିହେଲା? ମନେ ରହିଲା? ବ୍ୟାଙ୍କରେ କେଉଁମାନେ ଥାଆନ୍ତି? ମ୍ୟାନେଜର, ଆଉ କିଏ? କ୍ୟାସିୟର। ମନେ ରହିଲା? ମନେ ରହିଲା ତ? ତାହେଲେ ତମେ ମାନେ ଆଉ କ'ଣ କିଛି ଜାଣିବାର ଅଛି ନା ବୁଝିପାରିଲ? ବୁଝିପାରିଲ? ତାଳି ମାର।